ଭଦ୍ରକ ପୁଅକୁ ବାଲେଶ୍ୱର ଝିଅ ପ୍ରେମ କରୁଥିଲା। ଗେଲୁ, I love you. 14 କଜା କଜା ଭଲ ଅଛି। ହାତରେ ମୋବାଇଲ ଧରି ଝିଅ ତୁହାକୁ ତୁହା ଗେଲ ମଧ୍ୟ କରୁଥିଲା। କିସ୍। ସିଲୁ, ତମେ ମୋ ସହିତ ସେକ୍ସ କରିବ, ମୁଁ ତମକୁ ସେକ୍ସ କରିବାକୁ ଦେବି ବୋଲି ମଧ୍ୟ ଝିଅ କହୁଥିଲା। ସିଲୁ, ତମେ ଯେ ମୋତେ ସେକ୍ସ କରିବା ପାଇଁ ଚାହୁଁଛ, ମୋତେ ହିଁ ସେକ୍ସ କରିବ ଆଉ ମୁଁ ତମକୁ ସେକ୍ସ କରିବା ପାଇଁ ଦେବି। କିନ୍ତୁ ଶେଷରେ ଏହି ପ୍ରେମିକା ପ୍ରେମିକ ସହିତ ଓଲଟା ଖେଳ ଖେଳିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପ୍ରେମିକ ଆଉ ପ୍ରେମିକା ଉପରେ। ଭଦ୍ରକର ପ୍ରେମିକକୁ ବାଲେଶ୍ୱରିଆ ପ୍ରେମିକା, ଦୁଇଙ୍କ ଭିତରେ ଅନେକ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକ ଅନେକ ଥର ପ୍ରେମିକାକୁ ଲୁଚି ଲୁଚି ଦେଖା କରିବାକୁ ଯାଇଥିଲା। ଦୁଇ ଜଣ ଅନେକ ଫଟୋ ଉଠାଇଛନ୍ତି। ଦୁଇ ଜଣ ଫୋନ୍ରେ ଏମିତି ଅନେକ ଥର କଥା ହୋଇଛନ୍ତି ଆଉ ଅନେକ ଥର ଗେଲ ମଧ୍ୟ ଦିଆଦୁଇ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେ ଲୁଚାଣିଆ ଚୋରା ପ୍ରେମର ଏମିତି କିଛି ପରିଣତି ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ପ୍ରେମିକ ହେଉଛି ବିଜୟ ମଲ୍ଲିକ, ଯାହାକୁ ସିଲୁ ବୋଲି ମଧ୍ୟ ଡକାଯାଉଛି। ଆଉ ଏ ସିଲୁ ଏହି ଝିଅକୁ ପ୍ରେମ କରୁଥିବା ବେଳେ ଆଜି କିନ୍ତୁ ପୁରାପୁରି ନାମ ନେଇଯାଇଛି। ହଁ ଆଜ୍ଞା, ଏମିତି ଅନେକ ଥର ପ୍ରେମିକା ହାତରେ ମୋବାଇଲ ଧରି ସିଲୁକୁ ନେଇ ଭିଡ଼ିଓ କରିଥିଲା। ଭିଡ଼ିଓ କରି କରି ସିଲୁକୁ ଗେଲ କରୁଥିଲା। ସିଲୁ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ କହୁଥିଲା। ଆଉ ଦୁଇ ଜଣ ଏକାଠି ମିଶି ଅନେକ ସମୟ ମଧ୍ୟ ବିତାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଭିତରେ ଏମିତି ହସ ଖୁସିର ମୁହୂର୍ତ୍ତ ଚାଲିଥିବା ବେଳେ କିଛି କିଛି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ମଧ୍ୟ ହେଉଥିଲା, କିନ୍ତୁ ସବୁକିଛି ସମାଧାନ ହେଇଯାଉଥିଲା। ଶେଷରେ ପ୍ରେମିକା ପ୍ରେମିକକୁ ବାହା ହେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଥିଲା। ସେତେବେଳ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଯେତେବେଳେ ସେଦିନ ରାତିରେ ପ୍ରେମିକ ସହିତ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ତାକୁ ଦେଖିଲା ପରେ ସିଲୁ ତଥା ଏହି ଭଦ୍ରକର ପୁଅ ନିଜ ପ୍ରେମ ଉପରୁ ଭରସା ଉଠାଇଦେଲା। ହଁ ଦର୍ଶକ ବନ୍ଧୁ, ଦିନକର ଘଟଣା। ସିଲୁକୁ ପ୍ରେମିକା କୁଆଡ଼େ ନିଜ ଗାଁକୁ ଡକାଇଥିଲା। ଆଉ ଯେତେବେଳେ ସିଲୁ ଗାଁରେ ଯାଇ ପହଞ୍ଚି ଯାଇଥିଲା, ସେତିକିବେଳେ ପ୍ରେମିକାର କିଛି ଲୋକ ପୁଅକୁ ଘେରି ପକାଇଥିଲେ। ରାତି ଅଧରେ ଏମିତି ମୋବାଇଲରେ ଭିଡ଼ିଓ କରି କରି ପ୍ରେମିକକୁ ମାଡ଼ ମାରିଥିଲେ। ଠେଙ୍ଗାରେ, ଚାପୁଡ଼ାରେ ଏବଂ ଲାତ ମାରି ପୁଅକୁ ଯେମିତି ମାଡ଼ ମାରି ମାରି ତାକୁ ଲହୁ ଲୁହାଣ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଏ ପ୍ରେମିକ ଜଣକ କେମିତି ହାତ ଧରି ନେଉରା ହେଉଥିଲା ଏବଂ ତାକୁ ଛାଡ଼ିଦେବା ପାଇଁ ସମସ୍ତଙ୍କ ଗୋଡ଼ ତଳେ ପଡ଼ିଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମିକାର ଲୋକମାନେ କେମିତି ସେ ପ୍ରେମିକକୁ ମାଡ଼ ମାରୁଥିଲେ, ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ଘାଟ କତରୁ ତଳକୁ ଖସିବୁନି। ଘାଟ କତରୁ ଅହିର ଛକ ଏ ଗାଁ ଭିତରକୁ ପଶିବି, ଏତିକି ମୁଁ କହୁଛି ଭାଇ। ମୁଁ କହ, ଦୁର୍ଗା ମାଙ୍କୁ ନିୟମ ଖାଇକି ଭାଇ, କହୁଛି। ଦୁର୍ଗା ଠାକୁର ମୋ ମା ପରେ ନିୟମ ଖାଇଛି। ନା ନା ଭାଇ, ତାପରେ କହ, ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଶୋଧ ଭାବନା କଣ? ପ୍ରତିଶୋଧ କଣ, ମୁଁ କିଛି ଭାବନା ନେବିନି। ଜାଣିପାରିଲ? ତା ଝିଅର କେତେଟା ଭିଡିଓ ରଖିଛୁ? ଭାଇ, ମୁଁ ସବୁ ଡିଲିଟ୍ କରିଦେବି। ଡିଲିଟ୍ ନା, ତୋ ମୋବାଇଲ ଅଛି ନା, ସେଟା ସବୁ ଆମେ ଡିଲିଟ୍ କରିଦେବୁ ନା? ଆଉ କ୍ୟାସ୍ ଫ୍ୟାସ୍ ମୁଁ ଡାକିବି ନା ଗୁରୁ କ୍ୟାସର ନା ତୋତେ ଡାକିବି ଇଏ କ୍ୟାସର? ଆଉ ଅଲଗା ଲୋକ କାହାକୁ ଭିଡିଓ ରଖିଛୁ? ଭାଇ, ଟୋଟାଲ ଭାଇ, ସତରେ ମୁଁ ତ ଭାଇ ମୋ ବାପା ମାକୁ ମୋ ମୋ ନିଜ ନିୟମ ଭାଇ ବୁଝି ଭିଡିଓ ତ ରହିଲା ଆଉ ଗୁରୁ କ୍ୟାସ୍ ଦିଆଯିବ ଆଉ। ମାନେ କୌଣସି କିଛି ନାହିଁ। ସତ କଥା କହିବୁ ନା, ଜାଣିପାରୁଛୁ ଏଇଟା କିଏ? ଭାଇ, ସତ କଥା, ମୋ ମା କୁ ଡାକି ଦିଅଣ ମୁଁ ଭାଇ, ମୁଁ ତାକୁ ଆଗରୁ ଗୋଟେ ତିଲା ଉଠେଇଥିଲା। ନା ଭାଇ, ମୁଁ ସେ ତିଲା ଉଠି ନଥିଲି, ବାହା ହେଇନଥିଲି। ସେ ସାଙ୍ଗ ମାନେ ନେଇ ଆସିଥିଲେ, ମୋ ରୁମ ରେ ତାକୁ ରଖିଥିଲି। ତାକୁ ରଖିଥିଲା। ତେବେ ତାପରେ ପ୍ରେମିକ ତଥା ଏହି ସିଲୁ ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଝିଅ ଘର ପରିବାର ଲୋକଙ୍କ ବିରୁଦ୍ଧରେ ଗୋଟିଏ ଏତଲା ଦେଇଥିଲା, ଯାହାଫଳରେ ତାକୁ ଏମିତି ରାତି ଅଧିଆ ଡକାଇ ସମସ୍ତେ ମାଡ଼ ମାରିଥିଲେ ବୋଲି ଲିଖିତ ଅଭିଯୋଗ କରିଥିଲା। ତା ସହିତ ଭଦ୍ରକର ବାସୁଦେବପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଅଭିଯୋଗ କେଉଁଆଡ଼େ ହାୱାରେ ଉଡ଼େଇ ଗଲା। କିନ୍ତୁ ଏବେ ଯେତେବେଳେ ସିଲୁକୁ ରାତିରେ ଡକାଇ ଯେଉଁ ଲୋକମାନେ ମାଡ଼ ମାରିଥିଲେ, ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ତାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖି ସିଲୁ ମଧ୍ୟ ଚୁପ୍ ବସି ନଥିଲା। ଶେଷରେ ସିଲୁ ମଧ୍ୟ ନିଜ ପ୍ରେମିକା ସହିତ ଉଠାଇଥିବା ସବୁ ଫଟୋ ଏବଂ ଅନେକ କିଛି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଯୁଦ୍ଧ ଭିତରେ ହଠାତ୍ ଝିଅ ଘର କିଛି ଲୋକ ଆସିଥିଲେ, ସିଲୁର ଘରେ ପହଞ୍ଚି ଯାଇଥିଲେ ଏବଂ ସିଲୁର ପରିବାର ଲୋକଙ୍କ କାହାର ତଣ୍ଟି କାଟିଥିଲେ, କାହାକୁ ମାଡ଼ ମାରିଥିଲେ, କାହାକୁ ଲହୁ ଲୁହାଣ କରି ଫିଙ୍ଗି ଦେଇଥିଲେ। ଏମିତି ମାଡ଼ ମାରି ଝିଅ ଘର ଲୋକ ପୁଣି ଥରେ ଫେରାର ହୋଇଯାଇଥିଲେ। ଯାହାକୁ ନେଇ ଏତେ ସବୁ ଘଟଣା ଘଟିଗଲା ପରେ ଭଦ୍ରକ ପ୍ରେମିକ ଆଉ ବାଲେଶ୍ୱରିଆ ଝିଅର ପ୍ରେମ ବିଷୟରେ ସମସ୍ତଙ୍କୁ ଧୀରେ ଧୀରେ ଜଣାପଡ଼ିବାକୁ ଆସୁଥିଲା କି ଦର୍ଶକ ବନ୍ଧୁ, ତା ଭିତରେ ବର୍ତ୍ତମାନ ସୋର ଥାନା ଅଞ୍ଚଳରେ ଝିଅ କୌଣସି ଏକ ମାମଲା ରୁଜୁ କରିଥିବା ବେଳେ ସୋର ଥାନା ପୋଲିସ କୁଆଡ଼େ ଏବେ ପ୍ରେମିକକୁ ଖୋଜିବାରେ ଲାଗିଛି। ପ୍ରେମିକକୁ କୁଆଡ଼େ ଗିରଫ କରିବ ଆଉ ପ୍ରେମିକକୁ ପଚରାଉଚରା କରିବାକୁ ନେଉଛି। କିନ୍ତୁ ପ୍ରେମିକ ନଥିବା ବେଳେ ପ୍ରେମିକର ଜଣେ ନାବାଳକ ସାନ ଭାଇକୁ ପୋଲିସ କୁଆଡ଼େ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଏଇଠି ପୋଲିସ କେମିତି ଲୋକଙ୍କୁ ନ୍ୟାୟ ଦେଉଛି। ଗୋଟିଏ ଯୁବକଙ୍କୁ ରାତି ଅଧିଆ ଘରକୁ ଡକାଯାଉଛି, ତାକୁ ପ୍ରେମ ଜାଲରେ ଫସାଇ ପ୍ରେମିକାର ଲୋକମାନେ ମାଡ଼ ମାରୁଛନ୍ତି। ତାହାରି ଅଭିଯୋଗ କଲା ପରେ ମଧ୍ୟ ପୋଲିସ ଚୁପ୍ ବସୁଛି। ଏମିତିକି ମାଡ଼ ମରାଯାଇଥିବାର ଭିଡ଼ିଓ ଭାଇରାଲ କଲା ପରେ ମଧ୍ୟ ପୋଲିସ ଚୁପ୍ ବସୁଛି। କିନ୍ତୁ ଯେତେବେଳେ ଝିଅ ଗୋଟିଏ ଏତଲା ଦେଇ ଦେଉଛି, ଝିଅର ଏତଲାକୁ ମୁଖ୍ୟ ରୂପେ ଗ୍ରହଣ କରି ଶେଷରେ ପୁଅକୁ ଗିରଫ କରିବା ପାଇଁ ବାହାରୁଛି। ଆଉ ପୁଅକୁ ନ ମିଳିଲେ ପୁଅର ସାନ ଭାଇ ତଥା ନାବାଳକ ଭାଇକୁ ପୋଲିସ ଉଠାଇ ନେଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ କାର୍ଯ୍ୟ ପାଇଁ ଆଜି ବାଲେଶ୍ୱର ଜିଲ୍ଲାର ସୋର ପୋଲିସ ସାରା ଓଡ଼ିଶାବାସୀଙ୍କ ଆଖିରେ ଯେମିତି ତଳକୁ ଖସି ଯାଇଛି। କେମିତି ଗୋଟିଏ ପ୍ରେମିକକୁ ରାତି ଅଧିଆ ଡକାଇ ମାଡ଼ ମରାଯାଇଥିଲା, ମାଡ଼ ମାରିବାର ଭିଡ଼ିଓ ଭାଇରାଲ କରାଯାଇଥିଲା, ପୋଲିସ ସେତେବେଳେ କେଉଁଠି ଶୋଇଥିଲା ବୋଲି ଲୋକ ଏବେ ପ୍ରଶ୍ନ କରୁଛନ୍ତି। ଆଉ ଯେତେବେଳେ ଝିଅ ଘର ଲୋକଙ୍କ ତରଫରୁ ଅଭିଯୋଗ କରାଯାଇଥିଲା, ପୋଲିସ କେମିତି ନିଶ ମୋଡ଼ି ମୋଡ଼ି ପୁଅର ସାନ ଭାଇକୁ ଉଠାଇ ନେଇଛି ବୋଲି ଲୋକ ଏବେ ପଚାରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ତା ଭିତରେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ମୋଡ଼ୁଛି। ଝିଅ ଯେଉଁ ପ୍ରେମ ଜାଲରେ ଫସାଇ ପୁଅକୁ ରାତି ଅଧିଆ ଘରକୁ ଡକାଇ ମୋବାଇଲରେ ଭିଡ଼ିଓ କରି ପୁଅକୁ ଫସାଇଥିଲା ଆଉ ଶେଷରେ ପ୍ରେମିକକୁ ଗାଁକୁ ଡକାଇ ମାଡ଼ ମରାଇଥିଲା, ତାପରେ ସେଇ ପୁଅକୁ ନ୍ୟାୟ ଦେବ କି? ଆଉ ପୋଲିସ ସେ ପୁଅକୁ ନ୍ୟାୟ ଦେବାରେ ଯାଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ପୋଲିସ କେବଳ ଝିଅ ଘର ସପକ୍ଷ ନେଇ ପୁଅକୁ ଗିରଫ କରୁଛି, ତାହା କେବଳ ସମୟ କହିବ। କିନ୍ତୁ ଏତେ ସବୁ ଭିତରେ ଏଇ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ଯେଉଁଭଳି ପରିଣତି ସାମ୍ନାକୁ ଆସିଛି, ତାକୁ ନେଇ ଏଇ ଦୁଇ ଜଣଙ୍କ ପ୍ରେମ କାହାଣୀ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।